ଇଣ୍ଟରନେଟ୍ ତ ଆମେ ସବୁ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଇଣ୍ଟରନେଟ୍ର କିଛି ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି? କ୍ଲାଏଣ୍ଟ କ'ଣ, ସର୍ଭର କ'ଣ, www କ'ଣ, http କ'ଣ, https କ'ଣ, ଏସବୁ କ'ଣ? ଯଦି ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ତାହେଲେ ଏସବୁ ବିଷୟରେ ଜାଣିଥିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ତା ପୂର୍ବରୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଫର୍ ଦ ଲାଟେଷ୍ଟ ଭିଡ଼ିଓ ଅଫ୍ କମ୍ପ୍ୟୁଟର। ଫାଷ୍ଟ ଚାଲନ୍ତୁ ଜାଣିବା କ୍ଲାଏଣ୍ଟ ଆଉ ସର୍ଭର କ'ଣ। କ୍ଲାଏଣ୍ଟକୁ ଓଡ଼ିଆରେ ଆମେ ଗ୍ରାହକ କହିଥାଉ। ମନେକର ଆପଣ ଗୋଟିଏ ମୋବାଇଲ ଦୋକାନକୁ ଗଲେ, ତ ଆପଣ ଦୋକାନୀକୁ କହିଲେ ମୋବାଇଲ ଦେଖାଇବା ପାଇଁ, ତାହେଲେ ଆପଣଙ୍କୁ ଦୋକାନୀଟି ମୋବାଇଲ ଦେଖାଇଲା, ତ ସେ ମୋବାଇଲ ଦୋକାନ ପାଇଁ ଆପଣ କ୍ଲାଏଣ୍ଟ ବା ଗ୍ରାହକ। ତାହେଲେ କ୍ଲାଏଣ୍ଟ ରିକ୍ୱେଷ୍ଟ କଲା, ଆଉ ଯିଏ ରିକ୍ୱେଷ୍ଟ କରେ ତାକୁ କ୍ଲାଏଣ୍ଟ କୁହାଯାଏ, ଆଉ ସେ ରିକ୍ୱେଷ୍ଟକୁ ଯିଏ ରେସ୍ପନ୍ସ ବା ଜବାବ ଦେଲା ତାକୁ ସର୍ଭର କୁହାଯାଏ। ଆପଣ ମୋବାଇଲ ଦୋକାନକୁ ଗଲେ ରିକ୍ୱେଷ୍ଟ କଲେ ମୋବାଇଲ ଦେଖାଇବା ପାଇଁ, ତ ଆପଣ କ୍ଲାଏଣ୍ଟ, ଆଉ ସେହି ମୋବାଇଲ ରିକ୍ୱେଷ୍ଟର ଜବାବ ବା ରେସ୍ପନ୍ସ ମୋବାଇଲ ଦୋକାନଟି ଦେଲା, ତ ମୋବାଇଲ ଦୋକାନକୁ ଆମେ ସର୍ଭର କହିପାରିବା। ଏମିତି ହିଁ ଇଣ୍ଟରନେଟ୍ରେ ହୋଇଥାଏ। ଇଣ୍ଟରନେଟ୍ରେ କ୍ଲାଏଣ୍ଟ କିଏ? ବ୍ରାଉଜର। ଆଉ ବ୍ରାଉଜରକୁ ୟୁଜ୍ କିଏ କରେ? ଆମେ ସମସ୍ତେ। କ୍ଲାଏଣ୍ଟ ଆଉ ସର୍ଭର କ୍ଷେତ୍ରରେ ରିକ୍ୱେଷ୍ଟ ବା ରେସ୍ପଣ୍ଡ ହୋଇଥାଏ। ଆମେ ଯେଉଁ ଫାଇଲ୍ ବା ଭିଡ଼ିଓ ବା ଇମେଜ୍କୁ ଲିଙ୍କ ଥ୍ରୋରେ ଆକ୍ସେସ୍ କରିବାକୁ ଚାହୁଁଛନ୍ତି ସେ କେଉଁଠି ନା କେଉଁଠି ଷ୍ଟୋର୍ ହୋଇକି ରହିଛି, ତ ଆମେ ରିକ୍ୱେଷ୍ଟ ସେଣ୍ଡ କଲେ ଆଉ ସର୍ଭର ରେସ୍ପଣ୍ଡ କଲା। ରିକ୍ୱେଷ୍ଟ କଲେ କି ଏଇ ଫାଇଲ୍ ଫଟୋ ବା ଭିଡ଼ିଓ ଦରକାର, ତ ସର୍ଭର ଆମକୁ ରେସ୍ପଣ୍ଡ କଲା ଆଉ ଦେଖାଇଲା। ସେସବୁ ଫାଇଲ୍ ଫଟୋ ଇମେଜ୍ ଯେଉଁଠି ଷ୍ଟୋର୍ ହୋଇକି ଥାଏ ତାକୁ ସର୍ଭର କୁହାଯାଏ। ନେକ୍ସଟ ହେଲା www। ଆମେ ଯଦି କିଛି ବି ୱେବସାଇଟ୍କୁ ଖୋଲିବା ତ ଆମକୁ ତାର URL ବା ଲିଙ୍କରେ www ଲେଖାଥାଏ। www ଫୁଲ୍ ଫର୍ମ ବା ପୁରା ନାମ ୱାର୍ଲ୍ଡ ୱାଇଡ଼୍ ୱେବ୍। ଯଦି ଆମେ ଏହାକୁ ଟେକ୍ନିକାଲି ଭାବିବା ତ ଏହା ଗୋଟିଏ ଇନଫର୍ମେସନ୍ ସିଷ୍ଟମ୍, ମାନେ ଯେତେ ବି ଡାଟା ଫଟୋ ଭିଡ଼ିଓର ଲିଙ୍କ www ଷ୍ଟୋର୍ ହୋଇକି ଥାଏ। www ଆମେ କିଛି ଲିଙ୍କ ବା URL ଦ୍ୱାରା ଆକ୍ସେସ୍ କରନ୍ତି। ମନେକର ଉଦାହରଣ ସ୍ୱରୂପ ଇଣ୍ଟରନେଟ୍ରେ ବହୁତ ଗୁଡ଼ା ୱେବସାଇଟ୍ ଅଛି, ଆଉ ସେହି ୱେବସାଇଟ୍ରେ ସବୁ ଭିଡ଼ିଓ ଫଟୋ ଡକ୍ୟୁମେଣ୍ଟ ସବୁ ଅଛି। ଏହିସବୁ କେଉଁଠି ନା କେଉଁଠି ଷ୍ଟୋର୍ ହୋଇ ରହିଥାନ୍ତି। ସର୍ଭରରେ ଏସବୁ ଡକ୍ୟୁମେଣ୍ଟ URL ବା ଲିଙ୍କ ହୋଇକି ଥାଏ, ଆଉ www ଷ୍ଟୋର୍ ହୋଇକି ଥାଏ। www ସାଧାରଣତଃ ଆକ୍ସେସ୍ କରିବା ପାଇଁ ଆମେ ଗୋଟିଏ ଆଡ୍ରେସ୍ ବା URL ଦରକାର ହୁଏ, ଯାହାକି ଆମେ ଇଣ୍ଟରନେଟ୍ରେ ଆକ୍ସେସ୍ କରୁଛନ୍ତି ତା ପାଇଁ ସ୍ୱତନ୍ତ୍ର ଆଡ୍ରେସ୍ ବା URL ଦରକାର ହୁଏ। ତାହେଲେ URL କ'ଣ? URLର ଫୁଲ୍ ଫର୍ମ ବା ପୁରା ନାମ ୟୁନିଫର୍ମ ରିସୋର୍ସ ଲୋକେଟର। ଏହାର ନାଁରୁ ହିଁ ଜଣାପଡ଼ୁଛି କି ରିସୋର୍ସକୁ ଲୋକେଟ୍ କରିବା ପାଇଁ ବା ରିସୋର୍ସର ଜାଗାକୁ ଚିହ୍ନିବା ପାଇଁ ଆମେ URL ୟୁଜ୍ କରୁଛନ୍ତି। କିଛି ସର୍ଚ୍ଚ କଲେ ଆମକୁ ସେହି ୱେବ୍ ପେଜ୍ର ଆଡ୍ରେସ୍ ବାର୍ ବା ଉପରେ URL ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ଏହି URLକୁ ନିଅନ୍ତୁ, www.facebook.com କୁ ହୋଷ୍ଟ ନେମ୍ ଆଉ profile.html କୁ ଫାଇଲ୍ ନେମ୍ କୁହାଯାଏ ବା ଫାଇଲ୍ର ନାମ। ଆଉ କିଛି କିଛି ୱେବସାଇଟ୍କୁ ଯଦି ଆମେ ଯିବା ଆମକୁ ଆହୁରି ଦୁଇଟା ଜିନିଷ ଦେଖିବାକୁ ମିଳିବ, ତାହା କ'ଣ? http ଆଉ https। ତାହେଲେ ଏଠି http ଆଉ https କ'ଣ? httpର ଫୁଲ୍ ଫର୍ମ ବା ପୁରା ନାମ ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଟ୍ରାନ୍ସଫର୍ର ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା। ତାହେଲେ ଇଣ୍ଟରନେଟ୍ ଦୁନିଆରେ ଏହାର କାମ ଫାଇଲ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା, ଆଉ ପ୍ରୋଟୋକଲ୍ର ମାନେ ସେଟ୍ ଅଫ୍ ରୁଲ୍ସ। ତାହେଲେ ଆମେ ଜାଣିଲେ ଯେ ଯଦି ଆମେ ଗୋଟିଏ ଫାଇଲ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କଲେ ଇଣ୍ଟରନେଟ୍ ସାହାଯ୍ୟରେ ହେଉ ବା ଗୋଟିଏ କମ୍ପ୍ୟୁଟରର ଫାଇଲ୍ ଅନ୍ୟ କମ୍ପ୍ୟୁଟର ଆକ୍ସେସ୍ କରୁ, ତା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼େ, ଯାହାକୁ http ବା ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ କୁହାଯାଏ। ନେକ୍ସଟ ଆମେ ଯିବା https। ଏହାର ଫୁଲ୍ ଫର୍ମ ବା ପୁରା ନାମ ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ସିକ୍ୟୁର। ମନେକର ଆପଣ ଟଙ୍କା ପଠାଇଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ। ମନେକର ଟ୍ରାନ୍ସଫର୍ ହେଉଥିବା ଟାଇମ୍ରେ କେହି ଥାର୍ଡ଼ ପାର୍ଟି କି ହ୍ୟାକର୍ ମଝିରୁ ଟଙ୍କା ଚୋରାଇ ନେଲା, ତାହେଲେ ସେ ୱେବସାଇଟ୍ ସିକ୍ୟୁର ନୁହେଁ। ଯଦି ଆପଣ ଟଙ୍କାଟି https ରେ ଟ୍ରାନ୍ସଫର୍ କଲେ ତ
ତାହେଲେ ଏହା ଆପଣଙ୍କର ପର୍ସନାଲ ଇନଫର୍ମେସନକୁ ସିକ୍ୟୁର ବା ସୁରକ୍ଷିତ କରି ରଖିଥାଏ। HTTPSକୁ ୟୁଜ୍ କଲେ ଡାଟା ଚୋରି ହେବାର ଚାନ୍ସେସ୍ ବହୁତ କମ। HTTPS ଆମ ଡାଟାକୁ ଟ୍ରାନ୍ସଫର୍ ହେଲାବେଳେ ଏନକ୍ରିପ୍ଟେଡ଼ କରି ଟ୍ରାନ୍ସଫର୍ କରିଥାଏ। ଏହାର ମାନେ ଏହା ଆମ ଡାଟାକୁ ଗୁପ୍ତ ମେସେଜକୁ ବଦଳାଇ ଟ୍ରାନ୍ସଫର୍ କରିଥାଏ। ଏଥିପାଇଁ ଡାଟା ଚୋରି ହେବାର ଚାନ୍ସେସ୍ କମ୍। ସେଥିପାଇଁ ସବୁବେଳେ ବ୍ରାଉଜ୍ କଲାବେଳେ କି ସର୍ଚ୍ଚ କଲାବେଳେ HTTPS ଅଛି କି ନାହିଁ ଚେକ୍ କରିନେବେ। ଆଉ HTTPS ପାଖରେ ଗୋଟିଏ ତାଲା ବା ଲକ୍ ପ୍ୟାଡ୍ ଥାଏ, ଯେଉଁଟାକି ଆମର ଇନଫର୍ମେସନକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କଲାବେଳେ ଲକ୍ କରି ରଖିଥାଏ। ଏହା ହେଉଛି ସମ୍ପୂର୍ଣ୍ଣ ବିଶ୍ଳେଷଣ। କାହାର? କ୍ଲାଏଣ୍ଟ ସର୍ଭର, HTTP, HTTPS, URL। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।